ପିଲାମାନେ ଶୁଭ ସକାଳ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ ତୁମେମାନେ ସମ୍ବଳ ବିଷୟରେ ଜାଣିଛ। ମନୁଷ୍ୟର ଆବଶ୍ୟକତା ଯାହା ପୂରଣ କରିଥାଏ ତାହା ହେଉଛି ସମ୍ବଳ। ଭୂମିକୁ ବ୍ୟବହାର କରି ମନୁଷ୍ୟ ମଧ୍ୟ ତା'ର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ତେଣୁ ଭୂମି ହେଉଛି ଏକ ସମ୍ବଳ। ଭୂମି ଉପରେ ଆମେ ବସବାସ କରିଥାଉ। ତେଣୁ ଭୂମିକୁ ଭୂସମ୍ବଳ ବୋଲି କହିଥାଉ, ଯାହା ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ। ମନୁଷ୍ୟ ତା'ର ଯାବତୀୟ କାର୍ଯ୍ୟକଳାପ ଯଥା ସାମାଜିକ, ଅର୍ଥନୈତିକ, ରାଜନୈତିକ କାର୍ଯ୍ୟ ଭୂମି ଉପରେ ସମ୍ପାଦିତ କରିଥାଏ। ଏହି ସମସ୍ତ କାର୍ଯ୍ୟ ଭୂମି ଉପରେ ସମ୍ପାଦିତ ହେଉଥିବାରୁ ଭୂମିକୁ ଆମେ ମୌଳିକ ଓ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଭୂମିକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ପିଲାମାନେ, ଆମ ମାତୃଭୂମି ଭାରତ ମାନଚିତ୍ରକୁ ଦେଖ। ଏହା ଭୂମିରୂପର ଅନ୍ୟ ଏକ ଦିଗ। ଭୂମିକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରିଥାଉ। ଭୂମିକୁ କିଭଳି ବ୍ୟବହାର କରାଯାଏ, କି ଉପାୟରେ ବ୍ୟବହାର କରାଯାଏ ଓ କି କାର୍ଯ୍ୟ ଆମେ ଭୂମି ଦ୍ୱାରା କରିଥାଉ, ତାହା ହେଉଛି ଭୂସମ୍ବଳ ବିନିଯୋଗର। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାର ଭାର ବହନ କରିଥାଏ। ପରିସଂସ୍ଥା କହିଲେ ଉଦ୍ଭିଦ ଓ ଜୀବମାନଙ୍କର ସହାବସ୍ଥାନକୁ ବୁଝାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାଏ। ମାତ୍ର ତୁମେମାନେ ଜାଣିବା ପାଇଁ ଭୂସମ୍ବଳ ବିନିଯୋଗର 6ଟି ମୁଖ୍ୟ ଦିଗ ବିଷୟରେ ଆଲୋଚନା କରାଯାଇଛି। ତନ୍ମଧ୍ୟରୁ ପ୍ରଥମଟି ହେଲା, ଭୂମି ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ତେଣୁ ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଯାହା ବଞ୍ଚିବା ପାଇଁ ଆମେ ଖାଇଥାଉ ଓ ଖାଦ୍ୟ ଖାଇବା ଦ୍ୱାରା ଆମେ ବଳିଷ୍ଠ ହୋଇଥାଉ ଓ କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଥାଉ, ସେହି ଖାଦ୍ୟ ଆମକୁ ଏହି ଭୂମିରୁ ମିଳିଥାଏ। ବସ୍ତ୍ର ଯାହା ଆମେ ଲଜ୍ଜା ନିବାରଣ କରିବା ପାଇଁ ପିନ୍ଧୁ, ତାହା ମଧ୍ୟ ଭୂମିରେ କୃଷି କାର୍ଯ୍ୟ କରାଯାଇ ଆମେ ପାଇଥାଉ। ବାସଗୃହ ଯେଉଁଠି ଆମେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଥାଉ, ତାହା ମଧ୍ୟ ଏହି ଭୂମି ଉପରେ ପ୍ରତିଷ୍ଠିତ। ଦ୍ୱିତୀୟ ସମ୍ବଳର ବିନିଯୋଗଟି ହେଉଛି, ଭୂମିକୁ ଆମେ ବ୍ୟବହାର କରିଥାଉ କୃଷି କାର୍ଯ୍ୟ କରିବା ପାଇଁ। ତେଣୁ କୃଷି କାର୍ଯ୍ୟ ଆମେ ଭୂମିରେ କରିଥାଉ। ଏହି କୃଷି କାର୍ଯ୍ୟ କରିବା ଦ୍ୱାରା ଆମେ ଭୂମିରେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ତୈଳବୀଜ ଜାତୀୟ ଶସ୍ୟ, ବିଭିନ୍ନ ପ୍ରକାର ଫସଲ କରିଥାଉ, ଯାହା ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଏ। ତୃତୀୟ ବିନିଯୋଗଟି ହେଉଛି ଭିତ୍ତିଭୂମି। ଏହି ଭିତ୍ତିଭୂମି ମଧ୍ୟ ଭୂମି ଉପରେ ପ୍ରତିଷ୍ଠିତ। ଭିତ୍ତିଭୂମି କହିଲେ ଶିକ୍ଷା, ଯାହା ଆମେ ଯେଉଁଠି ଆମେ ପାଠ ପଢ଼ୁଛେ, ଆମ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏହା ମଧ୍ୟ ଭୂମି ଉପରେ ପ୍ରତିଷ୍ଠିତ। ସ୍ୱାସ୍ଥ୍ୟ, ଯେଉଁଠି ଆମେ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯାଉଛେ, ଡାକ୍ତରଖାନା, ତାହା ମଧ୍ୟ ଏହି ଭୂମି ଉପରେ ପ୍ରତିଷ୍ଠିତ। ସେହିଭଳି ଆମର ବାସଗୃହ, ଯେଉଁଠି ଆମେ ବସବାସ କରୁଛେ, ଗ୍ରାମ, ସହର, ବିଭିନ୍ନ ଶିଳ୍ପାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ମଧ୍ୟ ଏହି ଭୂମି ଉପରେ ସ୍ଥାପିତ ହୋଇଅଛି। ଚତୁର୍ଥ ବିନିଯୋଗଟି ହେଉଛି ପରିବହନ। ବିଭିନ୍ନ ପ୍ରକାର ପରିବହନର ମାଧ୍ୟମ ମଧ୍ୟ ଏହି ଭୂମି ଉପରେ ନିର୍ମାଣ କରାଯାଇଥାଏ, ଯଥା ସ୍ଥଳପଥ, ଜଳପଥ, ଆକାଶପଥ। ସ୍ଥଳପଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସଡ଼କ ପଥ ଓ ଦ୍ୱିତୀୟଟି ହେଉଛି ରେଳପଥ। ଏହି ସଡ଼କ ପଥ ଓ ରେଳପଥ ମଧ୍ୟ ଭୂମି ଉପରେ ନିର୍ମିତ। ସେହିପରି ଜଳପଥ, ଯେଉଁଥିରେ ପାଣି ଜାହାଜ ଚାଲିଥାଏ, ସେହି ସାମୁଦ୍ରିକ ବନ୍ଦର ଗୁଡ଼ିକ ମଧ୍ୟ ଏହି ଭୂମି ଉପରେ ନିର୍ମିତ। ସେହିପରି ପରିବହନର ଅନ୍ୟ ଏକ ମାଧ୍ୟମ ଆକାଶପଥ। ଉଡ଼ାଜାହାଜ ଆକାଶରେ ଉଡ଼ିଲେ ମଧ୍ୟ ତାହା ଯେଉଁଠାରେ ରହିଥାଏ ବା ଉଡ଼ାଜାହାଜ ପଡ଼ିଆ ଏହି ଭୂମି ଉପରେ ନିର୍ମିତ ହୋଇଥାଏ। ସେହିପରି ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ଏହି ଭୂମି ଉପରେ ସ୍ଥାପିତ ହୋଇଥାଏ। ପଞ୍ଚମ ବିନିଯୋଗଟି ହେଉଛି କଞ୍ଚାମାଲ। ଆମେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଯଥା କୋଇଲା, ମାଙ୍ଗାନିଜ, ବକ୍ସାଇଟ୍, ଖଣିଜ ତୈଳ ଇତ୍ୟାଦି କଞ୍ଚାମାଲ
ଏହି ଭୂମିରୁ ଉତ୍ତୋଳନ କରିଥାଉ, ଯାହାକୁ ଶିଳ୍ପ କେନ୍ଦ୍ରରେ କଞ୍ଚାମାଲ ଭାବରେ ବିନିଯୋଗ କରାଯାଇ ସେଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦନ କରାଯାଏ, ଯାହା ଆମର ଦୈନନ୍ଦିନ ଜୀବନର ଆବଶ୍ୟକତାକୁ ପୂରଣ କରିଥାଏ। ତେଣୁ ଏହି କଞ୍ଚାମାଲ ମଧ୍ୟ ଆମେ ଭୂମିରୁ ପାଇଥାଉ। ତେଣୁ ଭୂପୃଷ୍ଠର ଉପରି ଭାଗ ବା ଅନ୍ତଃଭାଗରୁ ଏହି କଞ୍ଚାମାଲକୁ ଆମେ ଉତ୍ତୋଳନ କରିଥାଉ। ସେହିପରି ଷଷ୍ଠ ବିନିଯୋଗଟି ହେଉଛି ପରିସଂସ୍ଥା। ତେଣୁ ପରିସଂସ୍ଥା କହିଲେ ଆମେ ଜାଣିଛେ ଉଦ୍ଭିଦ ଓ ଜୀବମାନଙ୍କର ସହାବସ୍ଥାନକୁ ଆମେ ପରିସଂସ୍ଥା ବୋଲି କହିଥାଉ। ତେଣୁ ଭୂପୃଷ୍ଠରେ ଥିବା ଏହି ଅରଣ୍ୟ, ତୃଣଭୂମି ଓ ସେଥିରେ ବାସ କରୁଥିବା ପ୍ରାଣୀ ଓ ମନୁଷ୍ୟ ସେମାନଙ୍କର ନିଜର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାନ୍ତି, ଯାହା ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ତେଣୁ ଆଜି ଆମେ ପିଲାମାନେ ଭୂସମ୍ବଳ ଓ ତାହାର ବିନିଯୋଗ ବିଷୟରେ ଜାଣିଲେ। ପରବର୍ତ୍ତୀ ଆଲୋଚନାରେ ଭୂସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତେଣୁ ଏତିକିରେ ମୁଁ ରଖୁଛି।